ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର, ଛୋଟ କଣ୍ଠଶିଳ୍ପୀଟିଏ। ମହାପ୍ରଭୁଙ୍କୁ ଆପଣମାନେ ଯେତିକି ଭଲ ପାଆନ୍ତି, ମୁଁ ବି ଭଲ ପାଏ। ମହାପ୍ରଭୁଙ୍କର ସୁନ୍ଦର ଭଜନ ଆପଣଙ୍କ ହୃଦୟକୁ ଯେପର୍ଯ୍ୟନ୍ତ ମହାପ୍ରଭୁ ମୋର ଅଛନ୍ତି ଛୁଇଁଛି, ଛୁଇଁବ। ଏମିତି ଗୋଟେ ଗୀତ, ମନ ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ିକି, ତୁ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି। ଆପଣମାନେ ହୃଦୟ ଭରି ଭଲ ପାଇଛନ୍ତି ମହାପ୍ରଭୁଙ୍କର ଏଇ ଗୀତକୁ। ମହାପ୍ରଭୁ, ଆମେ ବିଶ୍ୱାସ କରୁ ମହାପ୍ରଭୁ ଏଇ ଗୀତକୁ ମନ ଦେଇ ଶୁଣନ୍ତି। ସେଇଥିପାଇଁ ସମସ୍ତଙ୍କ ହୃଦୟରେ ଗୀତ ଯିଏ ସୃଷ୍ଟି କଲେ, ଆମ ପାଖରେ ଆଠଗଡ଼ ମାଟିର ପୁଅ ଶ୍ରୀଯୁକ୍ତ ରାଧାନାଥ ଦାସ ମହୋଦୟ। ପ୍ରଣାମ ଆପଣଙ୍କୁ। ଆପଣ ଅଛନ୍ତି ବୋଲି ଜଗନ୍ନାଥ। ଆମର ବି ଟିକେ ସାହସ, ଆମେ ଟିକେ ମଞ୍ଚ ଉପରେ ବସିବାର ସାହସ ରଖୁଛୁ। ଆପଣମାନଙ୍କ ଭଳି ବ୍ୟକ୍ତିତ୍ୱ ଅଛନ୍ତି ବୋଲି ଟିକେ ଆପଣମାନଙ୍କ ସହିତ ଏଇ କଥା ହେବା ଯେ ମନପାରା ଗୀତ କ'ଣ କେମିତି ଆପଣଙ୍କର ମନକୁ ଆସିଲା, କେମିତି ସୃଷ୍ଟି କଲେ, ଟିକେ ଶୁଣିବା। କାଳିଆ ସାରଙ୍କର ପରମ କୃପାରୁ ମୁଁ ଏ ଗୀତ ରଚନା କରିଥିଲି ପ୍ରାୟ ବହୁତ ବର୍ଷ ପରେ, 1978 ମସିହାରେ। ଏହା ବୋଧେ 79, 78, 78 କି 79ରେ ତାକୁ ଭଜନ ସମ୍ରାଟ କଲିକତାରେ ରେକର୍ଡ଼ିଂ କରିଥିଲେ। ସେ ମୋର ଜୀବନର ପ୍ରଥମ ଗୀତ ଥିଲା, ମନ ପାରାରେ ଶ୍ରୀକ୍ଷେତ୍ରେ ଯୋଡ଼ି ଉଡ଼ି ଉଡ଼ି। ଏଇ ଯେଉଁ କନସେପ୍ଟଟା ମୁଁ ମୋ ଗାଁରୁ, ଆମ ଆଠଗଡ଼ରେ ଜଗନ୍ନାଥଙ୍କର ମନ୍ଦିର ଅଛି, ସେ ମନ୍ଦିରରେ ଗୋଟେ ପାରା ରୁହନ୍ତି। ମୁଁ ନିଜକୁ ପାରା କରି ମୋ ମନ ଭିତରେ ଯେଉଁ ମନୋବୃତ୍ତି ଆସିଲା ଯେ ତୁ ଏଠି କାହିଁକି ଘୁଙ୍ଗୁରୁଛୁ, ତୁ ଶ୍ରୀକ୍ଷେତ୍ରକୁ ଉଡ଼ିଯା। ନିଜକୁ ପାରା କଲି। ତୁ କୈବଲ୍ୟ ସାଉଣ୍ଡିକିରି ଖାଇବୁ, ତୁ ଯଦି ସେ କଥା ନ କହିବେ, ତୁ ସେମିତି ବଡ଼ ଦେଉଳରେ ଘୁଙ୍ଗୁରୁଥିବୁ। ଇଏ ଥିଲା ମୋର ପ୍ରକୃତ କନସେପ୍ଟ। ଜଗନ୍ନାଥଙ୍କ ପରମ କୃପାରୁ ଭଜନ ସମ୍ରାଟଙ୍କ ଗଳାରେ ତା ବହୁତ ଲୋକାଦୃତ ହେଲା। ମହାପ୍ରଭୁଙ୍କ ପରମ ଆଶୀର୍ବାଦ। ଆଉ ଆଜିକି 2023 ହେଲାଣି, ସେ ଗୀତ ଏପର୍ଯ୍ୟନ୍ତ କେବଳ ଓଡ଼ିଶା କାହିଁକି, ଭାରତ କାହିଁକି, ଓଡ଼ିଆଟିଏ ସୁଦୂର ବିଦେଶରେ ଥିଲେ ମଧ୍ୟ ଏ ଗୀତ ପ୍ରତି ଜଗନ୍ନାଥଙ୍କର ଭକ୍ତି ହୁଏ ଏବଂ ସେ ଗୀତ ପ୍ରାୟ ଅନେକ ମନ୍ଦିରମାନଙ୍କରେ ଏବେ ବି ସୁଦ୍ଧା ବାଜୁଛି। ସେ ଜଗନ୍ନାଥଙ୍କ ପରମ କୃପା। ମହାପ୍ରଭୁଙ୍କର କୃପା ହେଲେ ଏଇଆ ହିଁ ହୁଏ। ତାଳ ବିଭାଗରେ ନାଁ ଲେଖଉ ଲେଖଉ ସଙ୍ଗୀତ ମହାବିଦ୍ୟାଳୟରେ ଭଜନ ସମ୍ରାଟଙ୍କ ସହିତ ସାକ୍ଷାତ। କେତେ ଯେ ସାଇକେଲରେ ଆପଣମାନେ ବୁଲିଛନ୍ତି, ଆପଣ କୁହନ୍ତି। ତାଳ ବିଭାଗରେ ନାଁ ଲେଖଉ ଲେଖଉ ମହାପ୍ରଭୁ ଆପଣଙ୍କୁ ଏତେ ସୁନ୍ଦର କବିଟେ କରିଦେଲେ। ମୁଁ ତବଲା ଶିଖିବାକୁ ଯାଇଥିଲି ଉତ୍କଳ ମହାବିଦ୍ୟାଳୟ। ସେଠି ମୋର ଭାଗ୍ୟ, ପରମ କୃପା ଜଗନ୍ନାଥଙ୍କର, ସେଠି ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ ଏବଂ ଭଜନ ସମ୍ରାଟ ଭିକାରୀ ବଳ ଏବଂ ମୋର ସମସାମୟିକ କଣ୍ଠଶିଳ୍ପୀ ଶାନ୍ତିଲତା ବାରିକ ପରେ ଛୋଟ, ସେତେବେଳେ ସଙ୍ଗୀତର ଗୋଟେ ପରିବର୍ତ୍ତନ ଆମେ ଆଣିଥିଲୁ ଜଗନ୍ନାଥଙ୍କ କୃପାରୁ। ଅତି ସରଳ ସାବଲୀଳ ଭାଷାରେ ସେ ଗୀତ, ଯଥା ଶାନ୍ତି ବାରିକଙ୍କ ଭଜି ଭଜି ତ ନାମ ଚକା ନୟନ, ଭଲା କାଳିଆ କରିଲା ମନ୍ତର, ଜଗା ଆସୁଛି ରେ ବଡ଼ ଦାଣ୍ଡ ଦୁଲୁକେଇ, ଦୁଲୁକେଇ। ଏଇଭଳିଆ ଅନେକ ଗୀତ। ଭଜନ ସମ୍ରାଟଙ୍କ କଣ୍ଠରେ 60 ପଉଟି, ଭକତ ବିଦୁର ଶାଗ ଭଜା ଦେଇ, କାଳିଆ ସାଆନ୍ତେ ହୋ ଶୁଣିମା ହେଉ ଗୁହାରି, ଜଗନ୍ନାଥିଆର ଶ୍ରୀ ମହାପ୍ରସାଦ ପାଗଳ କଲାରେ ବାଇ, କାଳିଆରେ କାଳିଆ, ଏ ଜନ୍ମ ପରେ ଆର ଆର ଜନ୍ମକୁ କରିବୁ ମତେ ତ ଜମି ବାଡ଼ି। ବାহ ବାହ ବାହ! ଭକତ ବିଦୁର ଶାଗ ଭଜା ଦେଇ ଆପଣ ଆପଣ ଗଲା ଦିନୁ କାନୁ ଝୁରୁଛି ବୃନ୍ଦାବନ ଝୁରୁଛି, ଯମୁନା ତଟ କାନ୍ଦୁଛି, ଏଇଭଳିଆ ଅନେକ ଗୀତ। ସବୁ ସେଇ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ ଓଡ଼ିଶାର ପ୍ରତ୍ୟେକ ଓଡ଼ିଆ ଭଲ ପାଇବା ଇଏ ସ୍ୱତନ୍ତ୍ର ଜଣାପଡ଼ିଯାଉଛି। ଜଗନ୍ନାଥଙ୍କୁ ଯେ ଭଲ ପାଉଛି, ଗୀତକୁ ସେ ଭଲ ପାଉଛି। ସାର୍, ଏ ସବୁ ଗୀତ ତ ଆମର ପ୍ରିୟ, ତା ଭିତରୁ ଆପଣ ଗୋଟେ ପ୍ରିୟ ଗୀତ ଆପଣଙ୍କ କଣ୍ଠରେ ଶୁଣାନ୍ତୁ, ଭାଇ ସାଥ ଦେବେ। ଗୋଟିଏ ଆପଣଙ୍କ ପ୍ରିୟ ଗୀତ, ଆପଣଙ୍କ ଗୀତ। ତୋ ଜମିରେ ଖଟାଇ ବଳ ଯୋଗାଇବି ସରୁ ଚାଉଳ, ସେହି ଚାଉଳରେ ହୋଇବ ନିର୍ମାଲ୍ୟ, ସେହି ଚାଉଳରେ ହୋଇବ ନିର୍ମାଲ୍ୟ, ତାକୁ ପାଇ ଭକ୍ତେ ହେବେ ବାଇଆ, କାଳିଆରେ କାଳିଆ, କାଳିଆରେ କାଳିଆ। ଯାହା ହଉ, ପରମ ସୌଭାଗ୍ୟ, ମୋର ଅନୁଜ ପ୍ରତିମ ରବି, ତାକୁ ପିଲାଦିନେ ମୁଁ ବହୁତ ଭଲ ପାଏ। ଛୋଟିଆ ପିଲାଟେ ହେଇଥିଲା ସେତେବେଳେ। ସିଏ ଦିନେ ଦେଖା ହେଇଥିଲା ଗୋଟେ ସୁନ୍ଦର ମୁହୂର୍ତ୍ତରେ। ସେ ଯେତେବେଳେ ଜାଣିଲା ଯେ ଇଏ ରାଧାନାଥ ଦାସ ଏ ଗୀତର ରଚୟିତା, ସେ ଏତେ ଭାବବିହ୍ୱଳ ହେଇଗଲା ଏବଂ ତା ଆଖିରୁ ଲୁହ ଝରି ପଡ଼ିଥିଲା। ଆଜି ମୋର ପରିଣତ ବର୍ଷ ହେଇଗଲାଣି। ଆଜି ମୁଁ ତାକୁ ଦେଖିଲି ସେ ମଞ୍ଚରେ ସେ ଗାଇବାର, ମୋ ଆଖି ଛଳ ଛଳ ହେଉଥିଲା ଯେତେବେଳେ ସେ ଗାଉଥିଲା ମନ ପାରାରେ ଶ୍ରୀକ୍ଷେତ୍ରେ ଯିବୁନି ଉଡ଼ି କିମ୍ବା 60 କୋଟି ଭୋଗରୁ ତମର ରୋମନ୍ଥନ କରୁଛି। ଆମକୁ ସେ ବଞ୍ଚେଇକି ରଖିଛି ଓଡ଼ିଶା ମାଟିରେ। ନାଇଁ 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 ଭୁଲି ଗଲେଣି। ଆପଣମାନେ ନିଜେ ନିଜର ପରିଚୟ। ଆମେ ଏଇ ବୟସରେ ଚେଷ୍ଟା କରୁଛୁ ଭଲ କଥାରେ ବଞ୍ଚିବା ପାଇଁ, ପାଦକୁ ଏପଟ ସେପଟ ନ କରିବା ପାଇଁ। ଆପଣ ଏମିତି ଆହୁରି 500 ବର୍ଷ ଥାଆନ୍ତୁ, ଆମକୁ ଆଶୀର୍ବାଦ କରୁଥାନ୍ତୁ, ମହାପ୍ରଭୁଙ୍କ ଭାବକୁ ଆମମାନଙ୍କ ମାଧ୍ୟମରେ ଟିକେ ଆଶୀର୍ବାଦ ଭାବରେ ବାଣ୍ଟି ଚାଲୁଥାନ୍ତୁ। ଜୟ ଜଗନ୍ନାଥ।